नमस्कार। अजणा नायक आउ एक अध्याय को स्वागत करुच्ची मु स्मिता। सेमाने सेमानंक वर्तमान को बलिदान देले गोटे स्वप्न देश और भविष्य पीढ़ीर भविष्य को उज्जवल करिबा पई आमर स्वाधीनता हातगणती परिवार एवं घटनारे नथिला सीमित। देश स्वाधीनतार महाजज्ञ रे आहुतिर व्यक्तित्व भी जिला जिल्ला रे अछंती। सेमाने नायक आम स्वाधीनतार मात्र एही नायक माने अजणा। सेमाने अजणा नायक स्वाधीनतार 75 वर्ष माने अमृत महोत्सव वर्षे आमर अजणा नायकंकु उत्तर पीढ़ी पाखरे पहुँचाइबा। अजणा नायकर आजिर अध्यायरे आमे उपस्थापन करिबु बरीर कलामाटिया केन्द्रापड़ा जिल्लार स्वाधीनता संग्रामी बिंबाधर मुदुली और जाजपुर परमानंद महांतिंक संग्राम कहानी। महात्मा गांधी कर बा मर डाकरा और गोपबंधु चौधरी और माँ रमादेवी आह्वान क्रमे अन्नपूर्णा महाराणा नेतृत्व में भारत छाड़ आंदोलन समय आम देश को स्वाधीन करने 1942 मसीहा अगस्त मास 26 तारीख गम्हा पूर्णिमा तिथि ब्रिटिश गुड़ी टली पड़े जाजपुर जिला बरी ब्लक अंतर्गत कृष्णनगर ग्रामर हाड़ीबंधु पंडा और सानंद भूयां श्रीरामपुर ग्रामर साउंटी मल्लिक एवं शुक्ल ग्रामर मायाधर भूयां एवं रक्त रंजित होता बरीर कलामाटिया। गोपबंधु चौधरी और माँ रमादेवी 1942 अगस्त मास 9 तारीख दिन कटक ठारे गिरफ हेबा खबर शुणी जाजपुर जिला बरीर मरणसेना बानर सेना और बरी अंचल लोकमाने अत्यंत उत्त्यक्त हो पड़ते एवं सरकार शासन को अचल करने को निष्पत्ति नहींगले। सरकारी कार्यालय बंद करने सहित 1942 अगस्त मास 18 तारीख में कईपड़ा डाकघरे निआ लगे। यह घटन सामिल थिबा किछि संग्रामी और साधारण लोकमानंकु अगस्त 26 तारीख दिन पुलिस डेपुटी सुपरिटेंडेंट गिरफ करी नेजबा समय कलामाटिया गोलाहाट ठारे हजार हजार लोके एहारो प्रतिवाद करिथिले। एही प्रतिवाद क्रमशः तीव्रतर होई कलामाटी छक पर्यंत आसीथिला। सेठारे प्रथमे हाड़ीबंधु पंडा तत्कालीन पुलिस सब इन्स्पेक्टर नवाब खान को निर्दोष लोकंकु छाड़ी देबाकु कहिबारु जणे फिरंगी हाड़ीबंधु पंडा को दुई चापुड़ा देथिले जहाँ बहु अपमानित करिथिला। तेणु हाड़ीबंधु पंडा गोटे पांचण रे सही फिरिंगी को दुई पहार देथिले। बंदूक छड़ाइबाकु चेष्टा करथुबा समय रे गुली बाजिबारु हाड़ीबंधु प्राण त्याग करिथिले। ओलामाटियारे गोटे सभा से अन्नपूर्णा महाराणा आपको सब बानर सेना को सब डकैते से हिसाब से बापा से दिन आम घर खाई तो ना कौन अक्षय कड़े जाने जा मुझा कथा आठ कौन स्वभागत है सभा भितर सेफाक जो पुलिस दल आसते जो बिंझारपुर से मैने सभा कर इच्छा नुह तेणुक जन को सात जन को ना कौन एमती बोध मुझे शुणी सात जन को डंगा था जावास पटे डंगा था से डंगा लेकिन सात जन हुसी सामल आना मैंने एमती केत जन को लेकिन से डार बस नहीं बिंझारपुर बापा से बापा जाए अवरोध कले जोटा कि गोटे पुलिस की पूरा कुंडे धरले आम आम भाई मान को छाड़बू ना सी आउ गोटे पुलिस आसिक सी तर जो संगीन मुनरे सी तक छाती में ये जगार कि बुझीदे जो बुझीदे बापा बोधे से मरी कौन जाना क्या शुणा कथ से बोधे बापा मरी। मायधर भूं जड़े इंग्रेज पुलिस को पक्षपटु काबू कर धरी समय अन्य जड़े इंग्रेज पुलिस बंधुक मुनरे प्राण त्याग करते। यापर इंग्रेज फौज लोकों आड़क गुड़ चलते एथिरे साउंटी मल्लिक सानंद स्वाई प्राण हराइथिले एवं बहु लोक आहत मध्य होइथिले। लोके साउंटी मल्लिकर मृत शरीर को नदी में भसाई देथिला बेले हाड़ीबंधु पंडा और सानंद स्वाई मृत शरीर को निज गाँव में संस्कार करिथिले। मायधर भूं मृत शरीर को अजाण पड़िया समाधि दि जाइथिला। गांधीजी जो डाकरा अगस्त क्रांति डाकरा कर मोर डाकरा दिल्ली
ସେଇ ଡାକରାରେ ପ୍ରେରିତ ହେଇକି ଆମର ବରୀ ଅଞ୍ଚଳର ଅନ୍ନପୂର୍ଣ୍ଣା ମହାରଣାଙ୍କ ନେତୃତ୍ୱରେ କାଇପଡ଼ାରେ ଗୋଟେ ମିଟିଂ କରିବାକୁ ଲୋକମାନେ ଯାଇଥିଲେ। ସେ ମିଟିଂ କରିବାକୁ ପ୍ରସ୍ତୁତି ବୈଠକ ସେଇଟା ଥିଲା, ବହୁତ ଲୋକ ସେଠି ଥିଲେ। ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ତାର ଥିଲା, ଆମେ ବ୍ରିଟିଶ ସରକାରଙ୍କର ସବୁ ପ୍ରକାର କାର୍ଯ୍ୟକ୍ରମକୁ ଆମେ ବିରୋଧ କରିବା, ଅସହଯୋଗ କରିବା। ଗାନ୍ଧିଜୀଙ୍କ ଡାକରା ଆମକୁ ମିଳିଛି, ତାଙ୍କର ଯେତେ ପ୍ରକାର ସଂସ୍ଥା ଅଛି ତାକୁ ସବୁ ଅଚଳ କରିଦେବା ଏବଂ ଶାସନକୁ ନିଜ ହାତକୁ ଆଣିବା। ଏ ଖବରଟା ତାଙ୍କର ବ୍ରିଟିଶ ଗୁପ୍ତଚରମାନେ ସେମାନେ ପାଇଗଲେ। 25 ତାରିଖ ରାତିରେ ଲକ୍ଷ୍ମଣ ମିଶ୍ର DSP ତାଙ୍କ ସହିତ ଆଉ 27 ଜଣ ପୋଲିସ ଫୋର୍ସ ଆର୍ମଡ୍ ପୋଲିସ ଫୋର୍ସ ପୁରା ଗାଇପଡ଼ାକୁ ଆସିକି ପହଞ୍ଚିଗଲେ। 26 ତାରିଖରେ ଆମର ଯେତେବେଳେ ସେଠି ମିଟିଂ ଚାଲିଲା, ସେ ମିଟିଂ ପ୍ଲେସ୍ରୁ ଆସି କିଛି ଲୋକଙ୍କୁ ଆରେଷ୍ଟ କରିକି ସେମାନେ ନେଇଗଲେ। ପ୍ରାୟ 15-16 ଜଣ ଲୋକଙ୍କୁ ସେମାନେ ନେଇଯାଇଥିଲେ। ଏ ଅବସ୍ଥା ଦେଖିକିରି ଆମର ଯେଉଁମାନେ ମିଟିଂ କରୁଥିଲେ ପ୍ରାୟ 3000 ଖଣ୍ଡ ଲୋକ, ସେମାନେ ତାଙ୍କ ପଛେ ପଛେ ସ୍ଲୋଗାନ ଦେଇକି ଘାଟ କୂଳକୁ ଚାଲିଲେ। ଡଙ୍ଗା ପାର ହେଇକି ବ୍ରିଟିଶ ଫୌଜ ଯାଇଥାନ୍ତେ ବିଞ୍ଜାରପୁର ଦେଇ, ଘାଟ କୂଳକୁ ଚାଲିଲା ବେଳକୁ ସେଠି ଉତ୍ତେଜନା ସୃଷ୍ଟି ହେଲା ଏବଂ ୟାଙ୍କର ଉଦ୍ଦେଶ୍ୟ ନଥିଲା ଉତ୍ତେଜନା ସୃଷ୍ଟି କରିବା। ସେ ଲୋକଙ୍କୁ ସେମାନେ ଡିମାଣ୍ଡ କଲେ ଛାଡ଼ି ଦିଅ, ସେଠୁ ଉତ୍ତେଜନା ସୃଷ୍ଟି ହେବ, ସେଠୁ ଗୁଳି ଚାଳନା ହେଇଗଲା। ସେମାନେ ହାରାହାରି 21 ରାଉଣ୍ଡ ଗୁଳି ଚାଳନା କରିଥିଲେ, ଯେଉଁଥିରେ ଆମର 4 ଜଣ ସେ ସାଉଣ୍ଟି ସାନନ୍ଦ ହାଡ଼ିବନ୍ଧୁ ମାୟାଧର ସେମାନେ ଯୁବକ ସେମାନେ ଗୁଳିବିଦ୍ଧ ହୋଇଥିଲେ। ସେହିପରି ଏହି ସ୍ୱାଧୀନତା ସଂଗ୍ରାମର ଶହୀଦଙ୍କ ପାଇଁ ଯାଜପୁର ଜିଲ୍ଲାର ବରିମାଟି ଆଜି ଗର୍ବିତ ଅନୁଭବ କରୁଛି। ଏହି 4 ଜଣଙ୍କ ଭଳି ମହାନ ସଂଗ୍ରାମୀ ଓ ଶହୀଦ ବରିବାସୀଙ୍କ ପାଇଁ ପ୍ରେରଣା ହୋଇଛନ୍ତି। ଜିଲ୍ଲାର ସାହିତ୍ୟିକଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ସମସ୍ତେ ଏହିଭଳି ସ୍ୱାଧୀନତା ସଂଗ୍ରାମର ଶହୀଦଙ୍କ ପାଇଁ ଗର୍ବିତ ଅନୁଭବ କରୁଛନ୍ତି। ସେମାନଙ୍କ ସ୍ମୃତି ସାଇତି ରଖିବା ପାଇଁ ଏକ ସ୍ମୃତି ସ୍ତମ୍ଭ ପ୍ରତିଷ୍ଠା କରାଯାଇଛି। କିଛି ଲୋକଙ୍କୁ ଆମ ଗାଁର ଲୋକଙ୍କୁ ଯେତେବେଳେ ଗୋରା ସିପାହୀମାନେ ଆରେଷ୍ଟ କରିକି ନେଇଯାଇଥିଲେ, ସେମାନେ କାଇପଡ଼ାକୁ ଡଙ୍ଗାପାରା ହେଇକି ଯାଇ ପୋଷ୍ଟ ଅଫିସ୍ ପାଖରେ ଯେଉଁ ବିକ୍ଷୋଭ ହେଉଥିଲା ଆଉ ଯେଉଁ ଡାକଘରେ ପଢ଼ାପଢ଼ି ହେଲା ସେ ସେଠି ଥିଲେ ଏବଂ ସେମାନେ ଗଲେ କ'ଣ ନା ଛଡ଼େଇକି ନେଇ ଆସିବା ପାଇଁ କାହାକୁ ନା କଳାମାଟିଆରେ ଯେଉଁ ସ୍କୁଲରେ ଯେଉଁ ଆରେଷ୍ଟ କରି ରଖିଥିଲେ ସେମାନଙ୍କୁ। ତା ଭିତରେ ମୋର ଅଜା ଠିଆ ହେଇଥାନ୍ତି, ବହୁତ ଗହଳି ଚାଲିଥାଏ, ମୋ ଅଜାକୁ ଧକ୍କା ମାରିଦେଲା ଗୋଟେ ତାଙ୍କର ଯେଉଁ ଗୋରାପ ହେଉଛି, ତ ଅଜା ବହୁତ ରାଗିଗଲେ ଏବଂ ସେ ସମୟ ଦେଖି ତାଙ୍କ କାନ୍ଧରୁ ବନ୍ଧୁକ ଛଡ଼େଇକି ଦୌଡ଼ିଲା ବେଳେ ଗୋଟେ କିଆବୁଦା ପଡ଼ିଲା, ସେ କିଆବୁଦା ଛୁଞ୍ଚିକି ଯେଉଁ ପଡ଼ିଯାଇଛନ୍ତି ଅନ୍ୟ ଫୌଜିମାନେ ଆସିକି ତାଙ୍କ ପେଟରେ ବନେଟ୍ ପୁରେଇକି ଚିରିକି ଅନ୍ତରାଣୀ ବାହାର କରିଦେଇଥିଲେ। ହାଡ଼ିବନ୍ଧୁ ପଣ୍ଡା, ମାୟଧର ଭୂୟାଁ, ସାନନ୍ଦ ସ୍ୱାଇଁ, ସାଉଣ୍ଡି ମଲ୍ଲିକ ଏହି 4 ଜଣ ମୃତ୍ୟୁବରଣ କରିଥିଲେ। ତା ସହିତ ଶହ ଶହ ଲୋକ ଆଘାତ ହୋଇଥିଲେ, କ୍ଷତାକ୍ତ ହୋଇଥିଲେ ଏବଂ ସମସ୍ତ ଘଟଣା ପୁଣ୍ୟାତା ଗୋପବନ୍ଧୁ ଚୌଧୁରୀ ଓ ମା ରମାଦେବୀଙ୍କର ସୁକନ୍ୟା ଅନ୍ନପୂର୍ଣ୍ଣା ମହାରଣା ଯାହାଙ୍କୁ ଆମେ ଚୁନିଓପା ବୋଲି କହୁ, ଏହାକୁ ନେତୃତ୍ୱ ନେଇ ଏ କାର୍ଯ୍ୟକୁ ସମାପନ କରିଥିଲେ। ଯାଜପୁର ଜିଲ୍ଲା ବରି ବ୍ଲକ ହେଉଛି ସଂଗ୍ରାମୀ ମାଟି। ଏହି ମାଟିରେ କେତେ ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ କରିବା ପାଇଁ ଇଂରେଜମାନଙ୍କ ସହିତ ଲଢ଼େଇ କରି ନିଜ ପ୍ରାଣ ଦେଇଛନ୍ତି, ତେଣୁ ସେହି ସ୍ୱାଧୀନତା ସଂଗ୍ରାମର ଶହୀଦମାନଙ୍କୁ କୋଟି କୋଟି ନମନ। କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀ ବିମ୍ବାଧର ମୁଦୁଲି ଜଣେ ପରୋପକାରୀ ମଣିଷ। ସେ ଗାନ୍ଧିଜୀଙ୍କ ସହ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରେ ଭାଗ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟ ଓ ଦେଶ ପାଇଁ ଗୌରବ ଆଣିଛନ୍ତି। 1923 ମସିହାରେ ଡେରା ବିଶ୍ୱ ବ୍ଲକ ନୀଳିକଣା ଗ୍ରାମର ଦାମୋଦର ମୁଦୁଲିଙ୍କ ଏକମାତ୍ର ପୁଅ ବିମ୍ବାଧର ଜନ୍ମଗ୍ରହଣ କରିଥିଲେ। ମଧ୍ୟବିତ୍ତ ପରିବାର ହୋଇଥିବାରୁ ବହୁ କଷ୍ଟରେ ଦାମୋଦର ପରିବାର ପ୍ରତିପୋଷଣ କରୁଥିଲେ। 1934 ମସିହାରେ ଜାତିର ପିତା ମହାତ୍ମା ଗାନ୍ଧୀ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ। ସେହି ସମୟରେ ବିମ୍ବାଧରକୁ 12 ବର୍ଷ ହୋଇଥିଲେ ମଧ୍ୟ ସେ ମହାତ୍ମା ଗାନ୍ଧୀଙ୍କ ପଟ୍ଟଶିଷ୍ୟ ସ୍ୱର୍ଗତ ପୁରୁଷୋତ୍ତମ ନାୟକଙ୍କ ନେତୃତ୍ୱରେ ଆନ୍ଦୋଳନରେ ସାମିଲ ହୋଇଥିଲେ। ପରେ ପରେ ବିମ୍ବାଧର ଆଉ ପଛକୁ ନ ଚାହିଁ ନିଜକୁ ସମାଜସେବାରେ ନିୟୋଜିତ କରିଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ସ୍ୱାଧୀନତା ସଂଗ୍ରାମୀ ଗୋରା ସିପାହୀଙ୍କ ଭୟରେ ଜଙ୍ଗଲରେ ଲୁଚି ରହିଥିବା ସମୟରେ ବିମ୍ବାଧର ଛଦ୍ମବେଶରେ ଗାଈଆଳ ସାଜି ଖାଦ୍ୟ ଯୋଗାଉଥିଲେ। ସେହି ସମୟରେ ଗୋରା ପୋଲିସର ଆକ୍ରୋଶର ଶିକାର ହୋଇ 1942 ମସିହାରେ କଟକ ଲାଲବାଗ ଜେଲ୍ରେ 12 ଦିନ ଓ କେନ୍ଦ୍ରାପଡ଼ା ଜେଲ୍ରେ 5 ଦିନ କଠୋର ସଜା କାଟିଥିଲେ। ଏହି ଘଟଣା ପରେ ବିମ୍ବାଧରଙ୍କ ବାପା ଦାମୋଦର ମୁଦୁଲି ବିମ୍ବାଧରକୁ ତେଜପୁତ୍ର କରି ଘରୁ ବାହାର କରିଦେଇଥିଲେ। ସେହିଦିନଠାରୁ କେନ୍ଦ୍ରାପଡ଼ା କଟକର ସ୍ୱାଧୀନତା ସଂଗ୍ରାମୀ ପୁରୁଷୋତ୍ତମ ନାୟକ, କର୍ଣ୍ଣ ରାଉତ ମଦନ ପୁଷ୍ଟି,
सरस्वती महांति रघुनाथ महांति गाँ गाँ बुली संग्राम जारी रखिता कथा कहती बर्षिया स्वाधीनता संग्रामी बिंबाधर मुदुली मुझे चिठी नहीं आपड़ जानते हैं दुखी बांधव मिश्र ता घर होना धसड़ापारी ता घटिक आम दीज एम कथा मारिक बाड़ी खंडे धरिक गाई आल रस धरिक चिठी नहीं जा दुखी बांधव मिश्र घर को एमती सब हुए पुरस्तम भाई कि गोड़े धरवे बिलकर छंदा बाड़ी पूरा से पाखे गोटा बड़ बण अच्छी पुरस्तम भाई से बण से रुंती दिन में आम गाई आल बेस धरिक भात डोटा पा झाक नहीं सड़ा या कुछ कौन नहीं जाऊ ना आम गाई रखी से गाई आल ताकि खाया को लेकिन जाऊ पुलिस बोले आप सब बेले पहरा इंग्रेज मैंने सब बेले पहरा ये सड़ा पुरी कौटी अच्छे से ढुचिक रहा बणरे एमती सब से बड़े बिंबाधर को बयस अनेश्वत छुईले निजे निजर नित्यकर्म करने गाँ परिक्रमा कर बहुत चेष्टा कर कष्ट स्वाधीन देश को स्वाधीन से निज काम एवं करी पार से बहुत काम करम कर सका पाँचटा बेल उठी निज नित्यकर्म कर आम गाँव स्वाधीनता संग्रामी सीए समस्त दुख सुख तो साथी आउ मिछ सत जीवन रे किसी कही ना समस्त को भल पाती आउ बिंबाधर मुदुली आम एरिया तो बढ़िया लोक सी भी आम को समस्ते आम मुदुरी बोलिए आम एरिया तो आम पंचायत तो भी आम भल पाऊ से समस्ती भल पाती किंतु जेकोसी जिन समस्त गांधीवादी विषय समस्त आगे कहते आम देख आम गर्व अनुभव करूँ से जड़े महान व्यक्ति महान गौरव निजर सरल स्वभाव और देशभक्त जीवन में कहार क्षति कर बेले गाँ और पंचायतवासी को सब उचित कथा कहता कही गाँ और जिलार बुद्धिजीवी मऊसा मत बेस भल पाती बिंबाधर मुदुली प्राय पाखे रहा मऊसा कहिया कथा बिंबाधर मुदुली जे जेतेबेले से गांधी सांगे गले से बापा रागी जा तो अस्पृश्यता ये सी बहुत थिला ना बारण से विदा करदे कहले तेजपुत्र करदेवि एमती कि सी छाड़ी पलैले घर जोटा कि जड़े मानने बड़बापा एक्सपायर्ड कला सुधी हाँपी पूरई दे ना बहु कष्ट अन्य माने मध्यस्थता कलापर से आसिक सुधी होते तो सेतबेर ये जो परिश्रम त्याग कर समाजपाई जोटा कि गोटे बार्ता अच्छी आजिका दिन में युव समाज प्रथभ्रष्ट हो जाए आम जो कष्टलब्ध स्वाधीनता एम पाई से प्रकृत आम गर्व आ गौरवर कथा आउ बिंबाधर मुदुली बहुत आक्टिव निज काम निजे भी शहे वर्ष निज घर पहरिया निजे पान भांगी खाइबा गुआ काटी दबा रोसे कर खाइबा यह सब कथा से निजे एवं आक्टिवली करबरकगज दैनिक पढ़ा मुझे देखिली नवकृष्ण चौधरी जो सात दिवस न्यूजा को मत आसी पहुँचु पहुँचु कहे बढ़िया न्यूज एमती कर आगधाड़ी स्वाधीनता संग्रामी गांधी मनीष तथा धर्मशाला गांधी कहले से ही पूर्वतन विधायक परमानंद महांती को ही बुझाए कारण से एभली एक स्वाधीनता संग्रामी जहाँ को आज भी झुरुची धर्मशाला माटी जहाँ प्रतिमूर्ति आज पूजा पाउची रसलपुर ब्लॉक कार्यालय सम्मुखरे आज भी लोके कहते परमानंद आज्ञा थिले आम समाधान आपे आपे हो जाता हरिजन आदिवासी को मुख्य स्रोत में सामिल पाई से करुले निज लोकों सह संग्राम छुआ अछुआ भेदभाव से थिले घोर विरोधी ब्रिटिश सरकार को तड़ीबाई आप्राण उद्यम से तो पैड़ माड़ खाई सबुदिन हर बसाई श्रवण शक्ति मुक्ति आंदोलन ठारु भारत छाड़ आंदोलन सबुथिरे धर्मशाला करुथिले प्रतिनिधित्व से जाजपुर जिला रसुलपुर ब्लॉक अंतर्गत बाहादालपुर ग्रामर स्वाधीनता संग्रामी स्वर्गत परमानंद महांती जाजपुर जिला रसलपुर ब्लॉक अंतर्गत बाहादलपुर गाँव में 1916 मसीहा मार्च 11 तारीख में माता उमादेवी एवं पिता पद्मचरण महांती अरसु जन्मग्रहण करते संग्रामी परमानंद महांती परमानंद महांती जमीदार परिवार जन्म नहीं थे कि जमीदारी प्रथार थे घोर विरोधी खाली से नुहे सवर्ण
ଅସବର୍ଣ୍ଣ ଛୁଆଁ ଅଛୁଆଁ ଭେଦଭାବର ମଧ୍ୟ କରୁଥିଲେ ଘୋର ବିରୋଧ। ସେଥିପାଇଁ ତ ଲୋକେ ତାଙ୍କୁ ଅବିଭକ୍ତ ଧର୍ମଶାଳାର ଗାନ୍ଧୀ ମଣିଷ ବୋଲି ଆଖ୍ୟା ଦେଇଥିଲେ। ଆଜି ବି ଧର୍ମଶାଳା ଅଞ୍ଚଳରେ ଲୋକେ ଧର୍ମଶାଳାର ଗାନ୍ଧୀ କହିଲେ ପରମାନନ୍ଦ ମହାନ୍ତିଙ୍କୁ ହିଁ ବୁଝନ୍ତି। ଯେତେବେଳେ ସବର୍ଣ୍ଣ ଅସବର୍ଣ୍ଣ ଯେଉଁ ବ୍ୟବସ୍ଥା ଥିଲା, ବିଶେଷ କରି ଜମିଦାରମାନେ ସେଇଟାକୁ ବେଶୀ ସବର୍ଣ୍ଣ ଅସବର୍ଣ୍ଣଙ୍କ ଉପରେ ଅତ୍ୟାଚାର କରୁଥିଲେ, ତାକୁ ସେ ବିରୋଧ କରିବା, ଏହି ପ୍ରମୁଖ ନେଇ ସେ ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ପାଇଁ ସେତେବେଳେ ବାହାରିଥିଲେ। ଯାହାକି ଆମର ଜମିଦାର ବଂଶ ଯେଉଁ ପରିବାର ରହିଛି ସେତେବେଳେ ତାକୁ ବିରୋଧ କରିଥିଲେ ସିଏ ପ୍ରଥମେ, ଏଇ ଯେଉଁ ସବର୍ଣ୍ଣ ଅସବର୍ଣ୍ଣ ଇଏକୁ। ସେଥିପାଇଁ ସେ ପରିବାର ବଂଶ କି ଆମର ଯେଉଁ ଖଞ୍ଜାର ଅନ୍ୟମାନେ ଥିଲେ ସେମାନଙ୍କର ବିରୋଧ ଶିକାର ହୋଇଥିଲେ, ଏବଂ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ଏଇ ସବର୍ଣ୍ଣ ଅସବର୍ଣ୍ଣକୁ ଭେଦଭାବ ଦୂର କରିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଏଇଟା ହେଉଛି ତାଙ୍କର ରାଜନୈତିକ ଜୀବନର ପ୍ରଥମ ଜନସେବା। ତାପରେ ସେ ଲୋକଙ୍କର ସେବା ପାଇଁ ସାଧାରଣ ଲୋକଟିଏ ପାଖରେ ପହଞ୍ଚି ଯାଉଥିଲେ, ତା ପାଖରେ ଆତିଥ୍ୟ ଗ୍ରହଣ କରୁଥିଲେ, ଯେଉଁଟାକି ଅନ୍ୟମାନଙ୍କର ସେତେବେଳେ ଚକ୍ଷୁଶୂଳ ହୋଇଥିଲା, ଏବଂ ସେଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଅନବରତ ଚେଷ୍ଟା କରିଥିଲେ। ଯାଜପୁର ଜିଲ୍ଲାର ବାସ୍ତବ ଜନନେତା ପାଇଁ ସେ ବେଶ ପରିଚିତ। ବ୍ରିଟିଶକୁ ଦେଶରୁ ହଟାଇବା ଆଉ ସାଧାରଣ ଲୋକଙ୍କ ହାତକୁ କିପରି କ୍ଷମତା ଆସିବ ସେଥିପାଇଁ ଦିବାରାତ୍ର କରୁଥିଲେ ଅକ୍ଳାନ୍ତ ପରିଶ୍ରମ। ଏକଦା ହରିପୁର ଅଞ୍ଚଳରେ ଏକ ସଭା ଆୟୋଜନ କରି ଦେଇଥିବା ଅଜସ୍ୱ ଭାଷଣ ଲୋକଙ୍କୁ ଇଂରେଜ ହଟାଅ ନାରା ଦେବାକୁ ବାଧ୍ୟ କରିଥିଲା। ଆଉ ପଇଡ଼ ମାଡ଼ରେ ସବୁଦିନ ପାଇଁ ଶ୍ରବଣ ଶକ୍ତି ହରାଇ ବସିଥିଲେ ପରମାନନ୍ଦ ମହାନ୍ତି। ସାନ ପୁଅ କହନ୍ତି ବାପା ଥିଲେ ନିଶାପି ମଣିଷ, ଲୋକଙ୍କ ସମସ୍ୟା ସମାଧାନ ନ ହେବା ଯାଏଁ ନିଶାପରୁ ଉଠୁନଥିଲେ। ସେଥିପାଇଁ ଆଜି ବି କାହାର କଳି ଝଗଡ଼ା ହେଲେ ଲୋକେ ମନେ ପକାନ୍ତି ବାପାଙ୍କୁ। ବାପାଙ୍କ ବିଧାୟକ ହେବା ମଧ୍ୟ ଥିଲା ଲୋକଙ୍କ ପାଇଁ ଏକ ବଡ଼ ସେବା। ଯେଉଁ ଜେଲ୍ ଯିବାର କାରଣ ହେଉଛି ଯେ ହରିପୁର ହାଟରେ ସେ ଏକ ବିରାଟ ସାଧାରଣ ସଭାର ଆୟୋଜନ କରିଥିଲେ ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି, ଏକମାତ୍ର ନେତା। ତାଙ୍କର ଅନୁଗାମୀ ବହୁ ଜନସମାଗମ ହୋଇଥିଲା ସେଟା ହାଟ ଏରିଆ। ତେଣୁ ସେଇ ଜନସମାଗମରେ ସେ ଭାରତ ଛାଡ଼ ଆନ୍ଦୋଳନ ସମ୍ପର୍କରେ ଏବଂ ବ୍ରିଟିଶ ସରକାରକୁ ହଟାଇବା ପାଇଁ ଏଭଳି ଜୋରଦାର ଓଜସ୍ୱନୀ ଭାଷଣ ଦେଇଥିଲେ, ଯାହାଫଳରେ ସେଠାରେ ଥିବା ତାଙ୍କର ଯେଉଁ ବ୍ରିଟିଶର ଯେଉଁ କର୍ମଚାରୀମାନେ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ। ମାନେ ଏଭଳି ପରିସ୍ଥିତି ହେଲା ଯେ ଲୋକମାନଙ୍କ ଭିତରେ ଏଭଳି ମାନେ ଶିହରଣ ସୃଷ୍ଟି ହେଲା, ଲୋକମାନେ ସ୍ୱତଃପ୍ରୋତ ଭାବରେ ସେ ଜାଗାରେ ସେ ସ୍ଥାନରେ ସବୁ ବ୍ରିଟିଶ ହଟିଯାଅ ଇଂରେଜ ହଟିଯାଅ ନାରା ଦେଇ ଲୋକ ଉନ୍ମତ ଭାବରେ ନୃତ୍ୟ କଲେ, କିନ୍ତୁ ସେମାନେ ଆଉ ସହିପାରିଲେନି। ଯେଉଁ କର୍ମଚାର ପୋଲିସ ବାହିନୀ ଯେଉଁ ଥିଲେ ସେଠି ଲାଠିଚାର୍ଜ ହେଲା, ଭୀଷଣ ଭାବରେ ଲାଠିଚାର୍ଜ ହେଲା, ଲୋକ ଛତ୍ରଭଙ୍ଗ ଦେଲେ। ଶ୍ରୀଯୁକ୍ତ ପ୍ରଭାତ ମହାନ୍ତିଙ୍କ ଉପରେ ମଧ୍ୟ ଭୀଷଣ ପ୍ରହାର ହେଲା, କିନ୍ତୁ ସେ ମାଡ଼ ଖାଇ ସେଇଠି ଥାଆନ୍ତି। ଲୋକମାନଙ୍କୁ କହୁଥାନ୍ତି ଯେ ତୁମମାନେ ଭୟଭୀତ ହୁଅ ନା, ଆମେ ଗୁଳି ଖାଇବା ପଛେ ଆମ ଦେଶରୁ ଏ ବ୍ରିଟିଶ ସରକାରକୁ ଆମକୁ ହଟାଇବାକୁ ପଡ଼ିବ, ଏଇଟା ହେଉଛି ଶେଷ ପର୍ଯ୍ୟାୟ, ଗାନ୍ଧିଜୀଙ୍କର ଶେଷ ଡାକରା, ତେଣୁ ଆମେ ମରିବା ପଛେ ଛାଡ଼ିବା ନା। ପରମାନନ୍ଦ ଏଭଳି ଏକ ବ୍ୟକ୍ତିତ୍ୱ ଥିଲେ ଯିଏ ଲୋକଙ୍କ ପାଇଁ ସଦାସର୍ବଦା ଉତ୍ସର୍ଗୀକୃତ ଥିଲେ। ପରମାନନ୍ଦ ମହାନ୍ତି 1941 ମସିହାରେ ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ଯୁଦ୍ଧ ବିରୋଧୀ ବ୍ୟକ୍ତିଗତ ସତ୍ୟାଗ୍ରହରେ ଯୋଗଦାନ କରି ଧର୍ମଶାଳାରେ ପ୍ରଥମ ସତ୍ୟାଗ୍ରହୀ ଭାବରେ 4 ମାସ ଜେଲ୍ ବରଣ କରିଥିଲେ। ଖାଲି ସେତିକି ନୁହେଁ, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ପରମାନନ୍ଦ ମହାନ୍ତି ଧର୍ମଶାଳା ଅଞ୍ଚଳର ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ସେ ଏଭଳି ଜଣେ ବ୍ୟକ୍ତିତ୍ୱ ଥିଲେ ଯାହାଙ୍କୁ ଗୋଟିଏ ଡାକରେ ମେଳି ବାନ୍ଧୁଥିଲେ ହଜାର ହଜାର ଲୋକେ। ସେଦିନ ଥିଲା ଅଗଷ୍ଟ 17 ହରିପୁରଠାରେ ପ୍ରାୟ 7,000 ଲୋକଙ୍କ ସମାଗମ ସହ କରିଥିଲେ ବ୍ରିଟିଶ ବିରୋଧୀ ମେଳି। ଆଉ ପଇଡ଼ ମାଡ଼ରେ ହୋଇଯାଇଥିଲେ ସବୁଦିନ ପାଇଁ ବଧିର। ଭାରତ ଛାଡ଼ ଆନ୍ଦୋଳନରେ ଯାହା ଆମେ ସାଆନ୍ତଙ୍କ ପାଖରୁ ଆମେ ଶୁଣିଛୁ, ସେ ବିଭିନ୍ନ ପ୍ରକାର ଗ୍ରାମର ନ୍ୟାୟ ନିଶାପ କରନ୍ତି। ମୋତେ କୁହନ୍ତି ଦେଖ ନେତା, ରାମାୟଣ ଆଉ ମହାଭାରତ ମୁଁ ରୀତିମତ ପଢ଼େ, ରାମାୟଣ ମହାଭାରତ ଆଉ ଶ୍ରୀମଦ୍ ଭଗବତ ଗୀତା ସାଆନ୍ତ ସବୁବେଳେ ପଢ଼ନ୍ତି। ଏବଂ ମୁଁ ତାଙ୍କୁ ପଚାରେ ଯେ ସାଆନ୍ତ ସେ 3 ବହି ଏତେ କାହିଁକି ପଢ଼ୁଛ, ସରିଗଲେ ପୁଣି ପଢ଼ା ଆରମ୍ଭ କରିବେ, ପୁଣି ସରିଗଲେ ପୁଣି ପଢ଼ା ଆରମ୍ଭ କରିବେ ନା? ଏଇଥିରୁ ଆମେ ବିଚାର ଶିଖୁଛୁ।
ମୁଁ ମନେ ମନେ ଭାବେ ସେ ଯେଉଁ ନ୍ୟାୟ ନିଶାବ କରିବା ପାଇଁ ଯାଉଛନ୍ତି ବୋଧହୁଏ ସେଥିରୁ କିଛି ଶିଖୁଥିବେ। ଏବଂ ଏଇଭଳି ବିଭିନ୍ନ ପ୍ରକାର ତାଙ୍କର ଗୁଣ ଅଛି, ଯେଉଁ ହରିଜନଙ୍କ ପ୍ରତି ତାଙ୍କର ଗୋଟେ ଅତୁଟ ବିଶ୍ୱାସ ଥିଲା ଏବଂ ପ୍ରଜା ଆନ୍ଦୋଳନ ସେତେବେଳେ ଗୋଟେ ପ୍ରଜା ଆନ୍ଦୋଳନ ପ୍ରଜା ମେଳି ଯେଉଁଟା ଜମିଦାରକୁ ଉଚ୍ଛେଦ କରିବା ସିଏ ଗୋଟେ ମୁଖ୍ୟ ଆନ୍ଦୋଳନ ଥିଲା। ତା ଛଡ଼ା ସିଏ ଲୋକ ଭାବିବେ ବିଧାୟକ ହେଲା ପରେ ମୁଁ ଆଉ ଛୋଟ ପଦବୀକି ଯିବିନି, କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସମାଜ ସେବା, ଲୋକମାନଙ୍କର ସେବା କରିବା ପାଇଁ। ତେଣୁ ସେ ବିଧାୟକରୁ ସରପଞ୍ଚ ହେଲେ। ପରମାନନ୍ଦ ବାବୁଙ୍କୁ ଧରିବା ପାଇଁ ଅନେକ ଥର ଇଂରେଜ ପୋଲିସମାନେ ଉଦ୍ୟମ କରିଥିଲେ ମଧ୍ୟ ଜନତାଙ୍କ ପ୍ରିୟ ନେତାଙ୍କୁ ଧରିବା ପୂର୍ବରୁ ଖସାଇ ଦେଇଥାନ୍ତି ଲୋକମାନେ। ଏପରିକି ପରମାନନ୍ଦ ଏକଦା ବ୍ରିଟିଶ ସରକାରଙ୍କ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ଯାଜପୁର ଯାଉଥିବା ଏକ ଡଙ୍ଗାକୁ ଖରସ୍ରୋତା ନଦୀର ରାଜଘାଟଠାରେ ବୁଡ଼ାଇ ଦେଇଥିଲେ। ଆଉ ତାପରେ ପରମାନନ୍ଦଙ୍କୁ ଧରିବା ପାଇଁ ଇଂରେଜମାନେ ଅନେକ ଚେଷ୍ଟା କରିଥିଲେ, ହେଲେ ଜନପ୍ରିୟ ନେତାଙ୍କୁ ଖସାଇବା ପାଇଁ ସଦାସର୍ବଦା ଚେଷ୍ଟିତ ଥିଲେ ଜନତା। ହେଲେ ପ୍ରିୟନାଥ ଦେ କମିଟିର କାର୍ଯ୍ୟ ପରିଚାଳନା ପାଇଁ କଲିକତା ଯାଇଥିବା ବେଳେ ବଳେଶ୍ୱରଠାରେ ଧରାପଡ଼ିଥିଲେ ପରମାନନ୍ଦ ବାବୁ, ଆଉ 8 ମାସ ଜେଲ୍ ଦଣ୍ଡ ଭୋଗିଥିଲେ। ତାପରେ ଗୋଟେ ବର୍ଷ ଯାଜପୁର ଜେଲ୍ରେ, ଗୋଟିଏ ବର୍ଷ କଟକ ଜେଲ୍ ଏବଂ 8 ମାସ ବ୍ରହ୍ମପୁର ଜେଲ୍ରେ ଜେଲ୍ ଦଣ୍ଡ ଭୋଗିଥିଲେ ପରମାନନ୍ଦ। ଏହିପରି ଭାବରେ ଧର୍ମଶାଳାର ଗାନ୍ଧୀ ପରମାନନ୍ଦଙ୍କ ସ୍ୱାଧୀନତା ସଂଗ୍ରାମର କାହାଣୀ, ଆଉ ପରେ ପୁଣି ଲୋକସେବା ପାଇଁ ଚାଲି ଆସିଥିଲେ ରାଜନୀତି ମଧ୍ୟକୁ। ଯୁକ୍ତ ପରମାନନ୍ଦ ମହାନ୍ତି କେବଳ ଧର୍ମଶାଳା ନୁହନ୍ତି, ଏ ଯାଜପୁର ଜିଲ୍ଲାର ମଧ୍ୟ ଜଣେ ବାସ୍ତବ ଜନନେତା ଏବଂ ଜଣେ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଜମିଦାର ପରିବାରରେ ଜନ୍ମ ହୋଇ ମଧ୍ୟ ଜମିଦାରୀକୁ ସେ ପଛ କରିଦେଉଥିଲେ ଏବଂ ଯେତେଥର ସେ ନିର୍ବାଚନରେ ଜିତିଛନ୍ତି, ବିଜୟୀ ହୋଇଛନ୍ତି, ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ସେ ପ୍ରତିନିଧିତ୍ୱ କରିଛନ୍ତି ଆମ ଧର୍ମଶାଳାର ବିଧାନସଭା, ଓଡ଼ିଶା ବିଧାନସଭାକୁ। ସେତେବେଳେ ସିଏ ସାଧାରଣ ଲୋକଙ୍କ ପରିବାର ଭିତରୁ ଯାଉଥିଲେ, ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଚାଷୀ ମୂଲିଆ ସାଧାରଣ ବର୍ଗର ଲୋକଙ୍କ ସହିତ ତାଙ୍କର ଗଭୀର ସମ୍ପର୍କ ଥିଲା। ସିଏ ଯେଉଁମାନେ ନିଷ୍ପେଷିତ ଲୋକ, ଅଛୁଆଁ ଲୋକ, ସେମାନଙ୍କ ପାଇଁ ସେ ସଦାବେଳେ କାମ କରୁଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ବିଧାୟକ ହୋଇସାରିବା ପରେ ରସୁଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ତାଙ୍କର ଦୁଇଟି ଯାକ ଦାୟିତ୍ୱ ଆଜି ପର୍ଯ୍ୟନ୍ତ ଲୋକଙ୍କର ମନରେ ଅଛି। ଏପରିକି ସିଏ ମୁଗୁପାଳ ପଞ୍ଚାୟତରେ ମଧ୍ୟ ସରପଞ୍ଚ ଥିଲେ, କୌଣସି ସମୟରେ ସେ ପଦ ପଦବୀକୁ ଏତେ ବଡ଼ ମନେ କରନ୍ତି ନାହିଁ। ତୁଳସୀରେ ଯେଭଳି ଛୋଟ ବଡ଼ ନାହିଁ, ତାଙ୍କ ବିଚାରରେ ପଦ ପଦବୀରେ କୌଣସି ଛୋଟ ବଡ଼ ନାହିଁ। ରାଜନୀତିରେ ବେଶ ସକ୍ରିୟ ଭୂମିକା ଗ୍ରହଣ କରିବା ସହ ଧର୍ମଶାଳାର ବିଧାୟକ ଭାବେ ମଧ୍ୟ କରିଥିଲେ ଲୋକଙ୍କ ସେବା, ଏଥିପାଇଁ ତ ଆଜି ବି ଝୁରନ୍ତି ତାଙ୍କୁ ଲୋକମାନେ। ପିଲାଠୁ ବୃଦ୍ଧ ପରମାନନ୍ଦ ମହାନ୍ତି କହିଲେ ବୁଝନ୍ତି ଧର୍ମଶାଳାର ଗାନ୍ଧୀ ମଣିଷକୁ, ଯାହାଙ୍କ ପ୍ରତିମୂର୍ତ୍ତି ଆଜି ବି ପୂଜା ପାଏ ରସଲପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। ତ୍ୟାଗ, ତପସ୍ୟା, ବଳିଦାନ ପରେ ବି ଇତିହାସ ପୃଷ୍ଠାରେ ସେମାନେ ହକ୍ ରଖିଥିବା ସ୍ଥାନ ପାଇନାହାନ୍ତି। ଅଜଣା ନାୟକରେ ସେଭଳି ମହାନ ଦେଶଭକ୍ତଙ୍କୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆଜିର ଅଧ୍ୟାୟ ତ ଶେଷ ହେଲା, ଆସନ୍ତା ସପ୍ତାହରେ ଠିକ୍ ଏହି ସମୟରେ ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।